ମାନେ ଜୟ ଜଗନ୍ନାଥ। ବ୍ଲଗ୍ ୱିଥ୍ ସମ୍ପୂର୍ଣ୍ଣାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା ଷଷ୍ଠୀ ପୂଜା, ଯେଉଁ ଷଷ୍ଠୀ ଓଷା ଗଣେଶ ପୂଜାର 2 ଦିନ ପରେ। ଆଉ ସେଇଦିନ ମା' ମାନେ ସବୁ ପିଲାଙ୍କ ପାଇଁକି ଷଷ୍ଠୀ ମା' ଷଷ୍ଠୀଙ୍କୁ ପୂଜା କରିଥାନ୍ତି। ତ ସେଥିପାଇଁ ମା' ସକାଳୁ ଉଠି ଯେଉଁ ଆମର ଖଇ ଭାଜି, ତାପରେ ମିଠା ନଡ଼ିଆ ଗୁଡ଼ ମିଠା ତିଆରି କଲେ। ଆଉ ସେଥିରେ ମୋ ଭାଇ ଟିକେ ବହୁତ ହେଲ୍ପ କରିଛି, ସବୁ କିଛି ତିଆରି କରିଦେଇଛି। ତାପରେ ମିଠା ତିଆରି ସରିଲା ପରେ ଖଇ ମୁଆଁ ହେଇଥିଲା। ଆଉ ଖଇ ମୁଆଁ ଦେଖନ୍ତୁ, ମା' ପାଗ ଗୁଡ଼ରେ ପାଗ ବନେଇକି ଖଇ ମୁଆଁ କରିଥିଲେ। ଭାଇର ମୋର 2 ଜଣ ମିଶିକି ବନେଇ ଦେଇଥିଲୁ, ମାଆଙ୍କୁ ଟିକେ ହେଲ୍ପ କରିଥିଲୁ। ତାପରେ ବାହାରେ ତ ବହୁତ ଜୋରେ ବର୍ଷା ହେଉଛି, ପୂଜା କରିବ କେମିତି? ବର୍ଷା କମିଲେ ଯାଇ। ଆଉ ୟାର ଆଜି ଥିଲା, ମା' ତା ପାଇଁକି ଯେଉଁ ମାନସିକ କରିଥିଲେ ଯେ ସେ ଭାର କାନ୍ଧେଇ ନେଇକି ଷଠି ମାଆଙ୍କ ପାଖକୁ ଭୋଗ ନେଇକି ଯିବ। ସବୁ ତ ରେଡ଼ି ହେଇଯାଇଛି, କିନ୍ତୁ ବର୍ଷା ଯେ ଯାଏ କମିନି ସେ ଯାଏ ଅପେକ୍ଷା କରିଛନ୍ତି। ଏଥର ଆମର ଭାରୁଆ ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ କେମିତି କାନ୍ଧରେ ନେଇକି ଯିବ ସେ। ଏଇଠି ଆମର ମାମାଙ୍କ ଘର ପାଖରେ ସେଇଠି ପୂଜା ହୁଏ। ଭାର କାନ୍ଧେଇ ନେଇ ଯାଉଛି, କିନ୍ତୁ ଏମିତି ହଲେଇ ହଲେଇ ଗଲା କି ତାର ଇଏରୁ ସବୁ ଭୋଗ ଗୋଟେ ମୁହାଁ ଆଉ ଗୋଟେ ମିଠା ଗଳି ପଡ଼ିଲା। ଛୋଟ ପିଲା ସେ ତ ଇଏ କରିପାରୁନି, ତା ସହିତ ସେଇଥିପାଇଁକି ଧରିକି ନେଇକି ଯିବା ପାଇଁ ପଡ଼ୁଛି, କାହିଁକିନା ରାସ୍ତାରେ ସବୁ ଗଳେଇ ପକାଇବ। ତାପରେ ସେଠି ଯାଇକି ଯେଉଁ ବାଣ ଆଉ କିଛି ଝରଝରି ନେଇଥିଲେ ସେଠି ଜାଳିଲେ। ଆଉ ଏଇଠି ମା' ଆଉ ମାମା 2 ଜଣ ପୂଜା କରୁଛନ୍ତି। ଏଇଠି ହେଲା ଷଷ୍ଠୀ ମା', ୟାଙ୍କ ପାଖରେ ଶିଳପୁଆ ଆଉ କଜଳପାତି ପୂଜା କରାଯାଏ। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।